କୌଣସି ଏକ ଗ୍ରାମରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମରେ ଦୁଇ ଜଣ ମିତ୍ର ବାସ କରୁଥିଲେ। ଥରେ ପାପବୁଦ୍ଧି ଚିନ୍ତା କଲା, ମୁଁ ତ ମୂର୍ଖ ଏବଂ ଦରିଦ୍ର ଅଟେ, ତେଣୁ ଏହି ଧର୍ମବୁଦ୍ଧିକୁ ସାଙ୍ଗରେ ନେଇ ବିଦେଶ ଯିବି ଏବଂ ତା ସାହାଯ୍ୟରେ ଧନ ଉପାର୍ଜନ କରି ତାକୁ ପ୍ରତାରିତ କରି ସବୁ ଧନକୁ ନେଇ ସୁଖରେ ରହିବି। ଏହି କଥା ଚିନ୍ତା କରି ଦିନେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ବନ୍ଧୁ, ତୁମେ ବାର୍ଦ୍ଧକ୍ୟ ସମୟରେ ନିଜର କେଉଁ ସ୍ମୃତିକୁ ବା ସ୍ମରଣ କରିବ? ଦେଶ ବିଦେଶ ନ ଦେଖିଲେ ନିଜ ପିଲାମାନଙ୍କୁ କେଉଁ ଗପ ଶୁଣାଇବ? ଯିଏ ବିଭିନ୍ନ ଦେଶ ବିଦେଶ ଭ୍ରମଣ କରି ବିଭିନ୍ନ ପ୍ରକାରର ଭାଷା ଏବଂ ବେଶଭୂଷା ଇତ୍ୟାଦି ବିଷୟରେ ଜ୍ଞାନ ଅର୍ଜନ କରିନାହିଁ, ଏ ପୃଥିବୀରେ ତାର ଜନ୍ମ ବ୍ୟର୍ଥ ଅଟେ। ଏହି ସଂସାରରେ କୌଣସି ବ୍ୟକ୍ତି ଦେଶ ବିଦେଶରେ ଆନନ୍ଦରେ ଭ୍ରମଣ ନ କରିବା ପର୍ଯ୍ୟନ୍ତ ତାର କୌଣସି ବିଷୟରେ ପୂର୍ଣ୍ଣତା ଲାଭ କରିପାରେ ନାହିଁ। ପାପବୁଦ୍ଧିର ଏପରି କଥା ଶୁଣି ଧର୍ମବୁଦ୍ଧି ଆନନ୍ଦରେ ନିଜର ଗୁରୁଜନମାନଙ୍କ ଠାରୁ ଅନୁମତି ନେଇ ପାପବୁଦ୍ଧି ସହ ବିଦେଶ ଯାତ୍ରା କଲା। ବିଦେଶରେ ଭ୍ରମଣ କରିବା ଅବସରରେ ଧର୍ମବୁଦ୍ଧି ସାହାଯ୍ୟରେ ପାପବୁଦ୍ଧି ପ୍ରଚୁର ଧନ ରୋଜଗାର କଲା। ତାପରେ ସେ ଉଭୟ ପ୍ରଚୁର ଧନରତ୍ନ ଧରି ନିଜ ନିଜ ଘରକୁ ଫେରିବାକୁ ଆରମ୍ଭ କଲେ। ଏହାପରେ ସେମାନେ ନିଜ ଗ୍ରାମର ପାଖାପାଖି ହୋଇଯାଆନ୍ତେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ବନ୍ଧୁ, ଏ ସମସ୍ତ ଧନକୁ ଘରକୁ ନେଇଯିବା ଉଚିତ ହେବ ନାହିଁ, କାରଣ ଏତେ ଧନ ଦେଖିଲେ ବନ୍ଧୁବାନ୍ଧବ ଏବଂ ଆତ୍ମୀୟ ସ୍ୱଜନମାନେ ଆମକୁ ମାଗିବେ। ତେଣୁ ଜଙ୍ଗଲର କୌଣସି ଏକ ସ୍ଥାନରେ ଧନକୁ ସବୁ ପୋତି ଦେଇ ଅଳ୍ପ କିଛି ମାତ୍ର ସାଙ୍ଗରେ ଧରି ଘରକୁ ଯିବା। ଯଦି ପୁନର୍ବାର ପ୍ରୟୋଜନ ହୁଏ ତେବେ ଆସି ଏହି ସ୍ଥାନରୁ ଖୋଳି ଧନକୁ ନେଇଯିବା। ତା କଥା ଶୁଣି ଧର୍ମବୁଦ୍ଧି କହିଲା, ହଁ ବନ୍ଧୁ, ସେମିତି କରିବା। ଏହାପରେ ସେମାନେ ମାଟି ଖୋଳି ଧନକୁ ପୋତି ଦେଲେ ଏବଂ ନିଜ ନିଜ ଘରକୁ ଚାଲିଗଲେ ଏବଂ ଆନନ୍ଦରେ ରହିଲେ। ଏହାପରେ ଦିନେ ପାପବୁଦ୍ଧି ଗଭୀର ରାତି ଭିତରେ ବଣକୁ ଯାଇ ଗାତଟିକୁ ଖୋଳି ସବୁ ଧନ ନେଇ ଚାଲି ଆସିଲା ଏବଂ ଗାତଟିକୁ ପୂର୍ବପରି ପୋତିଦେଲା। ପରେ ଦିନେ ସେ ଧର୍ମବୁଦ୍ଧି ନିକଟକୁ ଯାଇ କହିଲା, ବନ୍ଧୁ, ମୋର ବର୍ତ୍ତମାନ ଧନର ଅଭାବ ହୋଇଛି, ତେଣୁ ଚାଲ ବଣକୁ ଯାଇ ସେଠାରୁ କିଛି ଧନ ଆଣିବା। ଧର୍ମବୁଦ୍ଧି କହିଲା, ହଁ ବନ୍ଧୁ, ଚାଲ ଯିବା। ଏହାପରେ ସେମାନେ ଉଭୟ ବଣକୁ ଯାଇ ଗାତଟିକୁ ଖୋଳିବା ପରେ ଦେଖିଲେ ସେଠାରେ ଧନ ନାହିଁ। ଏହାପରେ ପାପବୁଦ୍ଧି ମୁଣ୍ଡକୁ ବାଡ଼େଇ କହିଲା, ହେ ଧର୍ମବୁଦ୍ଧି, ତୁମେ ହିଁ ସମସ୍ତ ଧନକୁ ଅପହରଣ କରିଛ, କାରଣ ଗାତଟି ପୁନର୍ବାର ପୋତା ଯାଇଛି। ତେଣୁ ମୋତେ ସେହି ଧନରୁ ଅଧା ଦେଇଦିଅ, ନହେଲେ ମୁଁ ରାଜାଙ୍କ ପାଖରେ ତୁମ ବିଷୟରେ କହିବି। ସେ କଥା ଶୁଣି ଧର୍ମବୁଦ୍ଧି କହିଲା, ଆରେ ଦୁରାତ୍ମା, ଏପରି କୁହ ନାହିଁ। ମୋର ନାମ ଧର୍ମବୁଦ୍ଧି। ମୁଁ ଏଭଳି ଚୋରି କାର୍ଯ୍ୟ କରେ ନାହିଁ। ଏହିଭଳି ପାଟିତୁଣ୍ଡ କରି ସେ ଦୁଇ ଜଣ ବିଚାରପତିଙ୍କ ନିକଟକୁ ଗଲେ ଏବଂ ପରସ୍ପରର ବିରୋଧରେ କହିବାକୁ ଲାଗିଲେ। ତାପରେ ବିଚାରକ ଯେତେବେଳେ ସେ ଉଭୟଙ୍କୁ ଦେବତାଙ୍କ ନାମରେ ଶପଥ କରିବାକୁ କହିଲେ, ସେତେବେଳେ ପାପବୁଦ୍ଧି କହିଲା, ନା ନା, ଏଭଳି ବିଚାର ଠିକ୍ ହେଉନାହିଁ। କୁହାଯାଇଛି, କୌଣସି ବିବାଦ ସୃଷ୍ଟି ହେଲେ ସେ ବିଷୟରେ କ'ଣ ଲିଖିତ କାଗଜପତ୍ର ଅଛି ତାହା ପ୍ରଥମେ ଖୋଜାଯାଏ। କାଗଜପତ୍ର ନଥିଲେ ସାକ୍ଷୀ ଖୋଜାଯାଏ ଏବଂ ଯଦି ସାକ୍ଷୀ ନ ମିଳନ୍ତି ତାହେଲେ ଯାଇ ଶପଥ ଦିଆଯାଇଥାଏ। ଧୂର୍ତ୍ତ ପାପବୁଦ୍ଧି କହିଲା, ଏ ବିଷୟରେ ମୋର ବୃକ୍ଷ ଦେବତା ସାକ୍ଷୀ ଅଛନ୍ତି, ତେଣୁ ଶପଥର ଆବଶ୍ୟକତା ବା କ'ଣ? ତେଣୁ ଆମ ଉଭୟଙ୍କ ଭିତରେ କିଏ ଚୋର ଏବଂ କିଏ ସାଧୁ ତାହା ବୃକ୍ଷ ଦେବତା ହିଁ କହିବେ। ଏହା ଶୁଣି ବିଚାରକମାନେ କହିଲେ, ଆଚ୍ଛା, ତୁମେ ଠିକ୍ କହିଛ। ଯଦି କୌଣସି ସାକ୍ଷୀ ମିଳିଯାଏ ତେବେ ସେଠାରେ ଶପଥର ଆବଶ୍ୟକତା ନାହିଁ। ଯଦି ବୃକ୍ଷ ଦେବତା ସ୍ୱୟଂ ସାକ୍ଷୀ, ତାହେଲେ ଶପଥର ଆବଶ୍ୟକତା ବା କ'ଣ? ତାପରେ ପାପବୁଦ୍ଧି ନିଜ ଘରକୁ ଯାଇ ତାର ପିତାଙ୍କୁ କହିଲା, ପିତା, ଧର୍ମବୁଦ୍ଧିର ପ୍ରଚୁର ଧନ ମୁଁ ଚୋରି କରି ଆଣିଛି। ତୁମେ କହିଲେ ସେ ଧନ ମୋର ହୋଇଯିବ, ନଚେତ୍
ସେହି ଧନ ସହିତ ମୋର ପ୍ରାଣ ମଧ୍ୟ ଚାଲିଯିବ। ତାର ପିତା କହିଲେ, ପୁତ୍ର ଶୀଘ୍ର କୁହ, ତୁମ କଥା ଅନୁସାରେ ମୁଁ କାର୍ଯ୍ୟ କରି ସେହି ଧନକୁ ସବୁଦିନ ପାଇଁ ତୁମର କରିଦେବି। ପାପ ବୁଦ୍ଧି କହିଲା, ପିତା ସେହି ସ୍ଥାନରେ ଏକ ବିରାଟ ଶମୀ ଗଛ ଅଛି। ସେହି ଗଛର ମଝିରେ ଏକ ବଡ଼ କୋରଡ଼ ଅଛି। ତୁମେ ବର୍ତ୍ତମାନ ଯାଇ ସେଥିରେ ଲୁଚି କରି ରହିଯାଅ। କାଲି ସକାଳେ ମୁଁ ସେଠାକୁ ଯାଇ ଯେତେବେଳେ ତୁମକୁ ସତ୍ୟ କହିବାକୁ କହିବି, ସେତେବେଳେ ତୁମେ କହିବ ଯେ ଧର୍ମବୁଦ୍ଧି ଚୋର ଅଟେ। ତାପରେ ପାପ ବୁଦ୍ଧିର ପିତା ସେହି ଶମୀ ବୃକ୍ଷର କୋରଡ଼ରେ ଲୁଚି ରହିଲା। ତା ପରଦିନ ସମସ୍ତେ ସ୍ନାନ କରିବା ସହିତ ନୂଆ ଲୁଗା ପିନ୍ଧି ଧର୍ମବୁଦ୍ଧି ଏବଂ ବିଚାରକ ସମସ୍ତେ ଶମୀ ବୃକ୍ଷ ନିକଟରେ ପହଞ୍ଚିଲେ। ତାପରେ ପାପ ବୁଦ୍ଧି ଉଚ୍ଚ ସ୍ୱରରେ କହିଲା, ହେ ବୃକ୍ଷ ଦେବତା, ତୁମେ ହିଁ ମନୁଷ୍ୟର କୃତକର୍ମକୁ ଜାଣ। ତେବେ ଆମ ଭିତରେ କିଏ ଚୋର ତାହା ତୁମେ କହିଦିଅ। ଏହି ସମୟରେ ପାପ ବୁଦ୍ଧିର ପିତା ଶମୀ କୋରଡ଼ରେ ଥାଇ କହିଲା, ସମସ୍ତେ ଶୁଣନ୍ତୁ, ଏହି ଧର୍ମବୁଦ୍ଧି ହିଁ ସବୁ ଧନକୁ ଚୋରି କରିଛି। ତାପରେ ସମସ୍ତ ରାଜକର୍ମଚାରୀମାନେ ବିସ୍ମିତ ହୋଇ ଧରିନେଲେ ଯେ ଧର୍ମବୁଦ୍ଧି ହିଁ ସବୁ ଧନକୁ ଚୋରି କରିଛି। ତେଣୁ ସେମାନେ ଧର୍ମବୁଦ୍ଧିକୁ ଶାସ୍ତ୍ର ଅନୁସାରେ ଦଣ୍ଡ ଦେବା ପାଇଁ ବିଚାର କଲେ। ଧର୍ମବୁଦ୍ଧି ପାପ ବୁଦ୍ଧିର ଧୂର୍ତ୍ତତା ବିଷୟରେ ଆଗରୁ ପରିଚିତ ଥିଲା। ତେଣୁ ସେ ଜାଣିପାରିଲା ଯେ ପାପ ବୁଦ୍ଧି ନିଶ୍ଚୟ କିଛି ଧୂର୍ତ୍ତତା କରିଛି। ଏହାପରେ ସେ ନିଜର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି କିଛି ଶୁଖିଲା କାଠି ଗୋଟାକୁ ଆଣି ଶମୀ ଗଛର କୋରଡ଼ରେ ପୁରାଇ ସେଥିରେ ନିଆଁ ଲଗାଇଦେଲା। ଗଛର କୋରଡ଼ ଜଳିବାରୁ ସେଥିରୁ ଅର୍ଦ୍ଧଦଗ୍ଧ ଶରୀରରେ ପାପ ବୁଦ୍ଧିର ପିତା କାନ୍ଦି କାନ୍ଦି ବାହାରକୁ ଦୌଡ଼ି ଆସିଲା। ତାକୁ ଦେଖି ସମସ୍ତେ ପଚାରିଲେ, ଆରେ ଇଏ କ'ଣ? ଏ ପ୍ରଶ୍ନ ଶୁଣି ପାପ ବୁଦ୍ଧିର ପିତା କହିଲା ଯେ ଏ ସମସ୍ତ କୁକର୍ମ ପାପ ବୁଦ୍ଧି ହିଁ କରିଛି। ଏହା କହି ସେ ମୃତ୍ୟୁବରଣ କଲା। ତାପରେ ରାଜକର୍ମଚାରୀମାନେ ପାପ ବୁଦ୍ଧିକୁ ସେହି ଶମୀ ଗଛର ଡାଳରେ ଝୁଲାଇ ଦେଲେ। ଶମୀ ଗଛର ଡାଳରେ ଦଗ୍ଧ ହୋଇ ପାପ ବୁଦ୍ଧି ମୃତ୍ୟୁବରଣ କଲା ଏବଂ ସମସ୍ତେ ଧର୍ମବୁଦ୍ଧିକୁ ପ୍ରଶଂସା କଲେ।